ସାଙ୍ଗମାନେ ଆପଣମାନେ ଫ୍ରୁଟି ହଉ କିମ୍ବା ମାଜା ଆପଣ ତ ନିଶ୍ଚୟ ପିଇଥିବେ। କ'ଣ ଆପଣମାନେ କେବେ ଜାଣିବାକୁ ଚାହିଁଛନ୍ତି କି ଏହାକୁ ଫ୍ୟାକ୍ଟ୍ରିରେ କେମିତି ବନାଯାଏ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ କରିନେବେ। ତ ଫ୍ରେଣ୍ଡସ୍, ମାଜାକୁ ବନେଇବା କାମ ଆରମ୍ଭ ହୋଇଥାଏ ଆମ୍ବ ଗଛରୁ ଆମ୍ବ ତୋଳିବା ଠାରୁ। କିନ୍ତୁ ସାଙ୍ଗମାନେ ଆପଣମାନେ ବି ଜାଣିଛନ୍ତି ଆମ୍ବ ଭିନ୍ନ ଭିନ୍ନ ପ୍ରକାର ଆସିଥାଏ। କିନ୍ତୁ ମାଜାକୁ ବନେଇବା ପାଇଁ ହେଲେ ଆମ୍ବର ଦୁଇଟି ଭେରାଇଟି ନିଶ୍ଚିତ ରୂପେ ଦରକାର ହୋଇଥାଏ। ସେ ମ୍ୟାଙ୍ଗୋଟିର ନାମ ହେଉଛି ହାପୁସ ଆଣ୍ଡ ତୋତାପୁରୀ। ଯେତେବେଳେ ଆମ୍ବଟି ଗଛରେ ଭଲ ଭାବରେ ପାକଳ ହୋଇଯାଇଥିଲେ ତା ତଳେ ଫଳିଥାଏ ତାକୁ ହାତ ସାହାଯ୍ୟରେ ତୋଳି ଦିଆଯାଏ ଓ ପୁଣି ଯେତେ ଗଛ ଉପରେ ଫଳିଥାଏ ତାକୁ ଆମ୍ବର ଏକ ସ୍ୱତନ୍ତ୍ର କଟର ସାହାଯ୍ୟରେ ଢେଣ୍ଟି ସହିତ ତାକୁ ପୁଣି ତୋଳି ଦିଆଯାଏ। ଏହାପରେ ଆମ୍ବକୁ ସବୁ ଏକତ୍ରିତ କରି ଆମ୍ବ ଉପରେ ଲାଗିଥିବା ସେଇ ଖାଡ଼ିକୁ ବହୁତ ଧ୍ୟାନ ହିସାବରେ ତାକୁ ପୁଣି କାଟି ଦିଆଯାଏ। କାହିଁକି ନା ଆମ୍ବ ଭିତରୁ ଢେଣ୍ଟିକୁ ଛଡ଼ାଇଲେ ସେ ଭିତରୁ ଏକ ଏସିଡ ବାହାରିଥାଏ ଯାହାକି ମଣିଷକୁ ତ ମଧ୍ୟ କ୍ଷତି ପହଞ୍ଚାଇଥାଏ ଆଉ ଆମ୍ବକୁ ବି ମଧ୍ୟ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ତାକୁ ଏକ ସ୍ୱତନ୍ତ୍ର ସ୍ଥାନକୁ ନେଇକରି ଗ୍ଲୋଭ୍ ସହାୟତାରେ ତାକୁ ପୁଣି ଛଡ଼େଇ ଦିଆଯାଏ। ପୁଣି ସେଇ ଏସିଡକୁ ଅଲଗା କରିବା ପାଇଁ ତାକୁ ପୁଣି ପାଣିରେ ଭିଜେଇ ଦିଆଯାଏ। ପୁଣି ସବୁ ମ୍ୟାଙ୍ଗୋକୁ ଏବେ ଫ୍ୟାକ୍ଟ୍ରିକୁ ବଟେଇ ଦିଆଯାଏ। ଏବେ ଫ୍ୟାକ୍ଟ୍ରିକୁ ଆମ୍ବଟି ଆସି ସାରିଲା ପରେ ତାକୁ ପୁଣି ଲ୍ୟାବ୍ ଟେଷ୍ଟିଂ କରାଯାଇଥାଏ ଯାହା ଦ୍ୱାରା କି ଜଣା ପଡ଼ିଥାଏ କି ଆମ୍ବଟି କେତେ ପରିମାଣ ପାଚି ଅଛି। ପୁଣି କିଛି ଲୋକଙ୍କ ସହାୟତାରେ ପୁଣି ଖରାପ ଓ ପୁଣି ଭଲ ଆମ୍ବକୁ ପୁଣି ଅଲଗା ଅଲଗା କରି ଦିଆଯାଏ। ବଛା ହୋଇଥିବା ଆମ୍ବକୁ ପୁଣି ସେ କନଭେୟର ବେଲ୍ଟ ସାହାଯ୍ୟରେ ଆମ୍ବକୁ ପୁଣି ଭଲ ଭାବରେ ଧୋଇ ଦିଆଯାଏ ଯାହା ଦ୍ୱାରା କି ଆମ୍ବରେ ଲାଗିଥିବା ମଇଳା ମଧ୍ୟ ସଫା ହୋଇଯିବ। ଏହାପରେ ଆମ୍ବକୁ ପୁଣି କଟିଂ କନଭେୟରକୁ ପଠାଇ ଦିଆଯାଏ ଓ ଏଠାରେ ଲେବରଙ୍କ ଦ୍ୱାରା ଆମ୍ବକୁ ଅଲଗା ଅଲଗା ରଖାଯାଏ। ୱାର୍କର ଦ୍ୱାରା କଟା ହୋଇଥିବା ଆମ୍ବକୁ ଯେମିତି ଅଟୋମେଟିକ ମେସିନରେ ପକାଇଲେ ସେ ପୁଣି ଆମ୍ବର ଟାଙ୍କୁକୁ ଅଲଗା କରିବାରେ ବହୁତ ସାହାଯ୍ୟ ହୋଇଥାଏ। ଏହାପରେ ଆମ୍ବକୁ ଏକ ମିକ୍ସଚର ମେସିନରେ ପଠାଇ ଦିଆଯାଏ ଯେଉଁଥିରେ କି ଆମ୍ବର ଟାଙ୍କୁ ଓ ଚୋପାକୁ ଅଲଗା କରିଦିଏ। କନଭେୟର ବେଲ୍ଟ ସାହାଯ୍ୟରେ ଆମ୍ବ ପୁଣି ସେ ଚୋପାକୁ ପୁଣି ସେ ମେସିନରେ ଅଲଗା ଅଲଗା କରିଦିଏ। ପୁଣି ବଳିଥିବା ସେ ଆମ୍ବ ରସକୁ ଏକ ବଡ଼ ଟାଙ୍କିରେ କଲେକ୍ଟ କରାଯାଏ। ଏହାପରେ ଆମ୍ବ ରସକୁ ଫିଲ୍ଟରିଂ କରାଯାଏ ଯାହା ଦ୍ୱାରା କି ଆମ୍ବରେ ଥିବା ଫାଇବରକୁ ଅଲଗା ଅଲଗା କରାଯାଏ। ଏହାପରେ ଆମ୍ବକୁ ପୋଷ୍ଟରାଇଜେସନ କରିବା ପାଇଁ ଏକ ବଡ଼ ଟାଙ୍କିରେ ପଠାଇ ଦିଆଯାଏ। ଏଠାରେ ସେ ଆମ୍ବ ରସକୁ 90 ରୁ 95 ପର୍ଯ୍ୟନ୍ତ ଗରମ କରାଯାଏ। ଏହାକୁ ମଧ୍ୟ କିଛି ସମୟ ପରେ ପୁଣି ଥଣ୍ଡା କରି ଦିଆଯାଏ। ଏମିତି କରିବା ଦ୍ୱାରା ଆମ୍ବ ରସରେ ଥିବା ସମସ୍ତ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାଏ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପାଣିକୁ ଫିଲ୍ଟରେସନ ପ୍ରକ୍ରିୟା ଦ୍ୱାରା ପାଣିକୁ ଫିଲ୍ଟର କରି ଦିଆଯାଏ। ଫିଲ୍ଟର କରାଯାଇଥିବା ପାଣିରେ ପାଣିର କୌଣସି ସ୍ୱାଦ ନଥାଏ। ଏହାପରେ ଚିନିର ହାଇ କ୍ୱାଲିଟିକୁ ନେଇକରି ଏହି ପାଣିରେ ପୁଣି ତାକୁ ମିକ୍ସ କରି ଦିଆଯାଏ। ଚିନିଟି ଯେମିତି ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ ପୁଣି ଗରମ କରି ତାକୁ ଚିନି ଶିରାରେ ପରିଣତ କରି ଦିଆଯାଏ। ଚିନି ଶିରାଟି ଯେମିତି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଥାଏ ପୁଣି ସେଇ ଆମ୍ବ ରସକୁ ପୁଣି ସେ ଚିନିକୁ ମିକ୍ସ କରି ଦିଆଯାଏ। ପୁଣି ଏହି ଆମ୍ବ ରସରେ ସାଇଟ୍ରିକ ଏସିଡକୁ ଦେଇକରି ତାକୁ ପୁଣି ଭଲ ଭାବରେ ମିକ୍ସ କରି ଦିଆଯାଏ। ସାଇଟ୍ରିକ ଏସିଡ ଦେବା କାରଣରେ ଆମ୍ବ ରସରେ ଆମକୁ ହାଲକାର ଖଟା ଜଣା ପଡ଼ିଥାଏ। ଏମିତି କରିବା ଦ୍ୱାରା ଆମ୍ବ କିମ୍ବା ଫ୍ରୁଟିର ଆୟୁଷ ଲମ୍ବା ସମୟ ତ ହୋଇଥାଏ। ଏହାପରେ ପୁଣି ସାଙ୍ଗମାନେ ବୋତଲକୁ ଫ୍ୟାକ୍ଟ୍ରିରେ ତିଆରି କରାଯାଏ। ପୁଣି ସେ ବୋତଲକୁ ସଫା କରିସାରିଲା ପରେ ତା ଭିତରେ ପୁଣି ଜୁସକୁ ଭର୍ତ୍ତି କରି ଦିଆଯାଏ। ବୋତଲରେ ମାଜା ଭର୍ତ୍ତି କରିସାରିଲା ପରେ ତାକୁ ପୁଣି ସିଲ୍ କରି ଦିଆଯାଏ। ଏହାପରେ ବୋତଲକୁ ଷ୍ଟିକରିଂ କରି ଦିଆଯାଏ। ସାଙ୍ଗମାନେ ଷ୍ଟିକରିଂ ହେଲା ପରେ ଏବେ ତାକୁ ମାର୍କେଟକୁ ପଠାଇ ଦିଆଯାଏ। ତ ସାଙ୍ଗମାନେ ଆପଣମାନେ କେବେ ଫ୍ରୁଟି ପିଇଛନ୍ତି କି ନାହିଁ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣ